ସେହିପରି ବଲାଙ୍ଗୀର ପାଟଣାଗଡ଼ରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବନ୍ଦକୁ ସ୍ଥାନୀୟ କଂଗ୍ରେସ ଓ କୋଶ ରାଜ୍ୟ ସମନ୍ୱୟ କମିଟିର ସମର୍ଥନ ମିଳିଥିବାରୁ ସହରର ସମସ୍ତ ଦୋକାନ ବଜାର ସହ ବିଭିନ୍ନ ସରକାରୀ ବେସରକାରୀ ଅନୁଷ୍ଠାନ ବନ୍ଦ ରହିଛି। ରାସ୍ତାର ବିଭିନ୍ନ ସ୍ଥାନରେ ଗାଡ଼ି ମୋଟର ଅଟକି ରହିଛି। କଂଗ୍ରେସ କର୍ମୀ ଓ କୋଶଳ ସଂଗଠନର କର୍ମକର୍ତ୍ତାମାନେ ସହରରେ ପିକେଟିଂ କରି ବନ୍ଦ ପାଳନ କରିଛନ୍ତି। ବନ୍ଦ ଡାକରାକୁ ଆଖି ଆଗରେ ରଖି ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। କେନ୍ଦ୍ର ସରକାର ଯେଉଁ ଚାଷୀ ମାରଣ ନୀତି ବିଲ୍ ପାସ୍ କରିଛନ୍ତି, ଯେଉଁଥିରେ ଚାଷୀମାନଙ୍କର କ୍ଷତି ହେଉଛି, MSPକୁ ଉଠାଇ ଦେଇଛନ୍ତି, ଓପନ୍ ମାର୍କେଟରେ ବିକିବା ପାଇଁ ଚାଷୀମାନଙ୍କୁ ଖୋଲା ଛାଡ଼ କରିଦେଇଛନ୍ତି, ଯେଉଁଥିରେ ନାମମାତ୍ର ଚାଷୀ ଛୋଟ ଚାଷୀ ଏମାନେ ସମସ୍ତେ ଆଗାମୀ ଦିନରେ ଏହାର ପ୍ରଭାବିତ ହେବେ। ସେଇଥିପାଇଁ ଆମେ ସମସ୍ତେ ସମସ୍ତ ଦଳ ଆଜି ଏକଜୁଟ ହୋଇ ସାରା ଭାରତବର୍ଷରେ ଆଜି ଚାଷୀ ଆନ୍ଦୋଳନକୁ ଓହ୍ଲାଇଛି। ତାଙ୍କୁ ସମର୍ଥନ କରିବା ପାଇଁ, ସେ ବିଲ୍କୁ ପ୍ରତ୍ୟାହାର କରିବା ପାଇଁ ଆମେ ସମସ୍ତେ ଚାଷୀମାନଙ୍କୁ ସପୋର୍ଟ କରୁଛୁ। ଆଗାମୀ ଦିନରେ ଯଦି ବିଲ୍ ପ୍ରତ୍ୟାହାର ନ ହେବ, ପୁଣି ରାଜରାସ୍ତାରେ କଂଗ୍ରେସ ଦଳ ତରଫରୁ ଆମେ ଓହ୍ଲାଇବୁ। ଆର୍ ନିଶ୍ଚିନ୍ତ ଭାବେ ଆଶା କରୁଛୁ, ଚାଷୀ ଯେଉଁ MSP ପ୍ରାଇସ୍ ଉଠାଇ ଦେଇଛି କେନ୍ଦ୍ର ସରକାର, ତାକୁ ମାନିବା ପାଇଁ ସେ ବାଧ୍ୟ ହେବ।